ପ୍ରତିବନ୍ଧକ ଦୂର କରିବା ସ୍ତନ୍ୟପାନକୁ ପ୍ରୋତ୍ସାହିତ କରିବା ମା କ୍ଷୀର ଶିଶୁର ଅଧିକାର ଏ ଅଧିକାରରୁ ଶିଶୁକୁ ବଞ୍ଚିତ କରିବା ନାହିଁ ଏହି ବାର୍ତ୍ତା ନେଇ ଆଜିଠାରୁ ଆରମ୍ଭ ହୋଇଛି ବିଶ୍ୱ ସ୍ତନ୍ୟପାନ ସପ୍ତାହ ଆସନ୍ତା ଅଗଷ୍ଟ ସାତ ତାରିଖ ପର୍ଯ୍ୟନ୍ତ ସହରାଞ୍ଚଳ ଗ୍ରାମାଞ୍ଚଳରେ ଚାଲିବ ଅଙ୍ଗନବାଡ଼ି କର୍ମୀ ଆଶା କର୍ମୀ ଓ ମିଶନ ଶକ୍ତିର ମହିଳାମାନେ ସଚେତନ କରିବେ ଛୁଆକୁ ସ୍ତନ୍ୟପାନ କରିବାରେ ଆଧୁନିକ ମାଆମାନେ ପଛେଇଲେଣି ଏହି ସମସ୍ୟାକୁ କେମିତି ଦୂର କରାଯାଇପାରିବ ସେ ନେଇ ରାଜ୍ୟରେ 74,000 ଅଙ୍ଗନବାଡ଼ି କେନ୍ଦ୍ରରେ ଦିଦିମାନେ ସଚେତନ କରିବେ ତେବେ ବିଭିନ୍ନ ବସ୍ଷ୍ଟାଣ୍ଡ ଏବଂ ବିଭିନ୍ନ କାର୍ଯ୍ୟାଳୟରେ ମାଆମାନେ କେମିତି ଛୁଆଙ୍କୁ ସ୍ତନ୍ୟପାନ କରିବେ ସେ ନେଇ ସ୍ତନ୍ୟପାନ କେନ୍ଦ୍ର ଖୋଲାଯିବ ବୋଲି କହିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଛୁଆର ଅଧିକାର ତା ମାଆର କ୍ଷୀର ପିଇବା ତାକୁ କେମିତି ଆମେ ଫ୍ରେଣ୍ଡଲି ଭାବେ ସବୁ ଜାଗାରେ କରିପାରିବୁ ଆମେ ଆଜି ଏ ୱାର୍କସପ୍ ମାଧ୍ୟମରେ କଥା ହେଇଛୁ ମାଆମାନଙ୍କ ପାଇଁ ସ୍ତନ୍ୟପାନ କେନ୍ଦ୍ର ବିଭିନ୍ନ ବସ୍ଷ୍ଟାଣ୍ଡ ବିଭିନ୍ନ କାର୍ଯ୍ୟାଳୟରେ ଇଏ କଥାକୁ ମିଶନ ଶକ୍ତି ବା ମହିଳା ଶିଶୁ ବିଭାଗ ଆଗକୁ ଏ ବିଷୟରେ ଧ୍ୟାନ ଦେବେ ଆଜି ଆମେ ଆଲୋଚନା କରିଛୁ ଆଗକୁ ଓଡ଼ିଶାର ବିଭିନ୍ନ ଜାଗାରେ ଏ ସେଣ୍ଟରକୁ ଲୋକ ଦେଖିବାକୁ ପାଇବେ ମା ଠାରୁ ନବଜାତ ଶିଶୁକୁ ଦୂରେଇ ନ ରଖିବା ଉଚିତ ଜନ୍ମିତ ଶିଶୁ ପ୍ରଥମ ଘଣ୍ଟାଏ ମା କ୍ଷୀର ଖାଇବା ଅନେକ ଗୁରୁତ୍ୱ ବହନ କରୁଛି ମା କ୍ଷୀର ଶିଶୁ ମୃତ୍ୟୁ ହାର କମାଇଥାଏ ମା କ୍ଷୀର ଦ୍ୱାରା ଶିଶୁକୁ ଭିଟାମିନ୍ ଏ ମିଳିଥାଏ 6 ମାସ ପର୍ଯ୍ୟନ୍ତ ଯେଉଁ ଶିଶୁ ମା କ୍ଷୀର ଖାଇଥାଏ ରୋଗ ହେବାର ସମ୍ଭାବନା ବହୁତ କମ୍ ଥାଏ ଖାଲି ଶିଶୁ ପାଇଁ ନୁହେଁ ମାଆଙ୍କ ପାଇଁ ମଧ୍ୟ ଏହା ବେଶ୍ ଜରୁରୀ ସ୍ତନ୍ୟପାନ କରାଇବା ଦ୍ୱାରା ମାଆମାନଙ୍କ ସ୍ତନ କର୍କଟ ଜରାଇ କର୍କଟ ଏବଂ ପ୍ରସବ ପରବର୍ତ୍ତୀ ଅବସାଦ ହେବାର ସମ୍ଭାବନା କମିଥାଏ ତେବେ ଆଜି ବିଶ୍ୱ ସ୍ତନ୍ୟପାନ ସପ୍ତାହ ଉପଲକ୍ଷେ ରାଜଧାନୀର 3 ଜଣ କୁନି କୁନି ଶିଶୁଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଓ ସଠିକ୍ ସମୟରେ ମା କ୍ଷୀର ଖାଇଥିବାରୁ ପୁରସ୍କୃତ କରାଯାଇଥିଲା ସ୍ତନ୍ୟପାନ ଗୋଟେ ଶିଶୁର ଅଧିକାର ଏବଂ ସ୍ତନ୍ୟପାନ ଦ୍ୱାରା ଶିଶୁର ତ ନିଶ୍ଚିତ ଭାବରେ ମସ୍ତିଷ୍କ ବିକାଶ ହୁଏ ରୋଗ ପ୍ରତିରୋଧକ ଶକ୍ତି ତିଆରି ହୁଏ ତା ସାଙ୍ଗରେ ଭିଟାମିନ୍ ଏ ମିଳିଥାଏ ତା ଦେହରେ କଷ କ୍ଷୀର ବହୁତ ଉପାଦେୟ ଏବଂ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଯେଉଁ ପିଲା କରୁଛି ସେମାନଙ୍କର ରୋଗ ହେବାର ସମ୍ଭାବନା ବହୁତ କମ୍ ଅଛି ଏଇଟା ଦେଖାଯାଇଛି ଏବଂ ତା ସହିତ ମାଆର ମଧ୍ୟ ବହୁତ ଲାଭ ହେଉଛି ଯେମିତିକି ବ୍ରେଷ୍ଟ କ୍ୟାନ୍ସର ଓଭାରିଆନ୍ କ୍ୟାନ୍ସର ଇଏ ସବୁରୁ ମାଆ ରକ୍ଷା ପାଉଛି ଏବଂ ଓବେସିଟି ଯେଉଁଟାକି ଆମେ ମୋଟାପଣ କହୁଛେ ସମସ୍ତେ ଆମେ ଚିନ୍ତିତ ତା ପାଇଁ ଆମର ମୋଟାପଣ କେମିତି କମିବ ଏବଂ ସ୍ତନ୍ୟପାନ ଦ୍ୱାରା ଯେ ମୋଟାପଣ କମିଥାଏ ଏଇଟା ବହୁତ ମାଆମାନେ ଜାଣିନଥାନ୍ତି 0-6 ମନ୍ଥ ପର୍ଯ୍ୟନ୍ତ କେବଳ ଓନ୍ଲି ବ୍ରେଷ୍ଟ ଫିଡିଂ ଉପରେ ଏଠି ଆଲୋଚନା କରାଗଲା ଏମିତି ବ୍ରେଷ୍ଟ ଫିଡିଂ ମୋ ଝିଅ 7 ମନ୍ଥ ମୋର ପେୟର ବି ବ୍ରେଷ୍ଟ ଫିଡିଂ ଚାଲିଛି ଓନ୍ଲି ବାହାର ଖାଦ୍ୟ ବି ତାକୁ ଦେଉଛି ବିଶ୍ୱ ସ୍ତନ୍ୟପାନ ସପ୍ତାହ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଭାଗୀୟ ସଚିବ ସୁଭା ଶର୍ମା ଓ ବିଭିନ୍ନ ଅଞ୍ଚଳରୁ ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିଲେ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ